ଦେଶ ମାତୃକ ପାଇଁ ଶତ୍ରୁ ସହ ଅହରହ ଲଢ଼େଇ କରନ୍ତି ଯବାନ। ଭାରତର ବୀରପୁତ୍ରମାନେ ଜୀବନକୁ ଖାତିର ନ କରି ପରିବାରକୁ ପର କରି ହସି ହସି ପ୍ରାଣବଳି ଦିଅନ୍ତି। ହେଲେ ତାଙ୍କ ଅନୁପସ୍ଥିତିରେ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥାନ୍ତି। ଦେଶ ପାଇଁ ଗୌରବ ଅର୍ଜନ କରିଥିବା ଯବାନଙ୍କ ପରିବାର ଅବହେଳିତ ଜୀବନ ବିତେଇବାକୁ ବାଧ୍ୟ ହୁଅନ୍ତି। ହେଲେ ମଧ୍ୟପ୍ରଦେଶ ଦିଗାଲପୁରର ବୀର ପିପିଲିଆ ଗାଁରେ ଦେଖିବାକୁ ମିଳିଛି କିଛି ନିଆରା ଦୃଶ୍ୟ। ସରକାରଙ୍କ ଅବହେଳା ପରେ ଶହୀଦ ପରିବାରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଗ୍ରାମବାସୀ। ପୀର ପିପାଲିଆ ଗାଁର ବାସିନ୍ଦା ହାବିଲଦାର ମୋହନ ସିଂ ସୁନେର ତ୍ରିପୁରାରେ ଆତଙ୍କବାଦୀ ସହ ଲଢ଼ି ଶହୀଦ ହୋଇଥିଲେ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇଥିଲେ ପରିବାର। ତାପରଠାରୁ ଆରମ୍ଭ ହୋଇଥିଲା ଶହୀଦ ପରିବାରର ସଂଘର୍ଷ। ସୀମା ସୁରକ୍ଷା ବଳରେ ମୁତୟନ ଥିବା ମୋହନଲାଲଙ୍କ ପରିବାର ମଜୁରୀ କରି ପେଟ ପୋଷିବା ଆରମ୍ଭ କଲେ। 37 ବର୍ଷ ପର୍ଯ୍ୟନ୍ତ ଅତି ଦୟନୀୟ ଅବସ୍ଥାରେ ମାଟି ଘରେ ବାସ କରୁଥିଲେ। ସରକାରଙ୍କ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ମାତ୍ର 700 ଟଙ୍କାର ପେନ୍ସନ୍ ତିନି ପ୍ରାଣୀ କୁଟୁମ୍ବ ଚଳାଇବା ପାଇଁ ମୁସ୍କିଲ ହେଉଥିଲା। ଶହୀଦ ପରିବାରର ଏପରି ଅବସ୍ଥା ଦେଖି ଗାଁର ଯୁବକମାନେ ଏକ ଅଭିଯାନ ଆରମ୍ଭ କରିଥିଲେ। କିଛିଦିନ ପୂର୍ବରୁ ଗ୍ରାମବାସୀ ଚାନ୍ଦା କରି 11 ଲକ୍ଷ ଟଙ୍କା ଜମା କରି ସେହି ଟଙ୍କାରେ ଘର ତିଆରି କରିଥିଲେ। ଆଉ ଗତକାଲି ଶହୀଦଙ୍କ ପତ୍ନୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପହାର ସ୍ୱରୂପ ନୂଆ ଘର ପ୍ରଦାନ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶହୀଦ ପତ୍ନୀଙ୍କ ଗୃହ ପ୍ରବେଶ ବେଶ ନିଆରା ଢଙ୍ଗରେ କରାଇଥିଲେ ଗ୍ରାମବାସୀ। ସମସ୍ତଙ୍କ ହାତ ଉପରେ ସବାର ହୋଇ ଗୃହ ପ୍ରବେଶ କରିଥିଲେ ଶହୀଦଙ୍କ ପତ୍ନୀ, ଯାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।